ଏତେ ଭଲ ଦିନରେ ବାପାଙ୍କ କଥା ମନେ ପକାଇ ମନ ଦୁଃଖରେ ଜନ୍ମଦିନ ପାଳନ କଲି। ସକାଳେ ଠାକୁର ପୂଜା ସାରିଦେଇ ସ୍ୱାମୀଙ୍କର ସଣିଆ ପୂଜା ପାଇଁ ଭୋଗରାଗ ସଜାଡ଼ି ଦେଲି। ତାପରେ ମୋ ସ୍ୱାମୀ ଗାଧୋଇ ସାରିକି ପୂଜା ନେଇକି ଶିବ ମନ୍ଦିର, ଦାରୁବୁଡ଼ି ମନ୍ଦିର ପାଖକୁ ପୂଜା ଦବା ପାଇଁ ଚାଲି ଯାଇଥିଲେ। ଆମ ଛୁଆ ବି ତା ବାପା ସହ ମନ୍ଦିର ଯିବା ପାଇଁ ବାହାରି ଗଲା। ପୂଜା ସରିଲା ପରେ ଆମ ଛୁଆ ଭୋଗ ଖାଇବାକୁ ଲାଗିଗଲା। ବିକାଳେ ମୁଁ କାମଦାମ ସାରିଦେଇ ଟିକେ ସଜବାଜ ହେଇ ପଡ଼ିଥିଲି। ତା ମନେ ପକାଇ ମନଟା ଭାରି ଦୁଃଖ ହୋଇଗଲା। ବାପା ଥିଲେ ଆଜି ମୋ ଜନ୍ମଦିନ କଥା ମନେ ରଖିଥାନ୍ତେ କି ନା। ବାପା ମାଆଙ୍କ ପରେ ଯିଏ ଭଲ ପାଉଥିଲେ, ପ୍ରଥମେ ୱିଶ୍ କରୁଥିଲେ, ଆଜି ତାଙ୍କର ମନେ ନାହିଁ ମୋ ଜନ୍ମଦିନ ବୋଲି। ହଉ ଛାଡ଼, ମୋର ଜଣେ ସାଙ୍ଗ ମୋତେ ତ ୱିଶ୍ କରିଛନ୍ତି, ତାଙ୍କୁ ଏ ଭିଡ଼ିଓ ମାଧ୍ୟମରେ ବହୁତ ବହୁତ ଧନ୍ୟବାଦ। ତାପରେ ଆମ ଛୁଆ ତା ବାପା ରଖିଥିବା ଟବା ଆଣିକି କହିଲା, "ମା, ଏଇଟା ଖାଇଦବା। ବାପା ପଚାରିଲେ କହିବା ଆମେ ଜାଣିନି।" ତାପରେ ଛୁଆ ମୁଁ କି କେକ୍ ବିସ୍କୁଟ ଆଣି ଜନ୍ମଦିନ ପାଳନ କରିବାକୁ ଲାଗିଗଲୁ। କେକ୍ କାଟିକି ମୋତେ ଟିକେ ଖୁଆଇଦେଲା। ତାପରେ ମୁଁ ତାକୁ ଟିକେ ଖୁଆଇ ଦେଇଥିଲି। ତାପରେ ସିଏ ମୋତେ ଟିକେ ଗେଲ କରିଦେଇଥିଲା, ମୁଁ ତାକୁ ଗେଲ କରିଦେଇଥିଲି। ଛୁଆ ସହ ମିଶିଲା ପରେ ମନ ଦୁଃଖ କମି ଯାଇଥିଲା। ଆପଣମାନଙ୍କୁ ଆମ ମା ପୁଅଙ୍କ ସମ୍ପର୍କ କେମିତି ଲାଗିଲା, କମେଣ୍ଟ କରି ଜଣାଇବେ। ରହିଲି, ରାଧେ ରାଧେ।